ଶୀତୁଆ ପାଗରେ ଗରମ ଗରମ ସୁପ୍ ପିଇବାର ମଜା ହିଁ ଅଲଗା। ଆଉ ଆଜି ମୁଁ ଆପଣଙ୍କୁ ସେୟାର କରିବି କର୍ନ ସୁପ୍ର ରେସିପି, ଯେଉଁଟା ପିଇବାକୁ ତ ବହୁତ ଟେଷ୍ଟି ଆଉ ଦେହ ପାଇଁ ବି ବହୁତ ହେଲ୍ଦି। ଜୟ ଜଗନ୍ନାଥ। ସୋନି ଯୋଡ଼ିଆ ରେସିପିକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ମୁଁ ଏଇଠି ନେଇଛି 2 କପ୍ ମକା। ଏମିତି ମୋଟା ଦାନା ବାଲା ମିଠା ମକା ନେବେ। ମିଠା ମକାରେ ସୁପ୍ଟା ଅଧିକ ଟେଷ୍ଟି ଲାଗିବ। ଏବେ ଆମେ 1 କପ୍ ମକାକୁ ଗ୍ରାଇଣ୍ଡିଂ ଜାର୍ରେ ଦେବା, ଆଉ ସେଥିରେ ଦେବା ଅଧା କପ୍ ପାଣି, ଆଉ ସ୍ମୁଥଲି ଗ୍ରାଇଣ୍ଡ କରିନେବା। ମୁଁ 1 କପ୍ ମକା ଗ୍ରାଇଣ୍ଡ କଲି, ଆଉ 1 କପ୍ ମକା ରଖିଛି, ଯେଉଁଟା ଆମେ ପରେ ସୁପ୍ରେ ୟୁଜ୍ କରିବା। ଏବେ ଆମେ ବନେଇବା କର୍ଣ୍ଣଫ୍ଲୋରର ଗୋଟେ ସ୍ଲରି। 1 ବାଉଲରେ ନେବା 2 ଚାମଚ କର୍ଣ୍ଣଫ୍ଲୋର, ଆଉ ଅଧା କପ୍ ପାଣି ଦେଇକି ମିକ୍ସ କରିଦେବା। କର୍ଣ୍ଣଫ୍ଲୋର ସ୍ଲରିଟା ଦେଲେ ସୁପ୍ଟା ହାଲକା ଟିକେ ଗାଢ଼ା ହେବ। ଏବେ କଡ଼େଇରେ ନେବା ଅଧା ଚାମଚ ତେଲ, ଆଉ ଦେବା ଅଧା ଚାମଚ ବଟର। ବଟର ଦେବା ପୂର୍ବରୁ ଟିକେ ତେଲ ଦେଲେ ଗରମ କଡ଼େଇରେ ବଟରଟା ପୋଡ଼ିବନି। ବଟର ମେଲ୍ଟ ହେଲା ପରେ ଦେବା ଅଧା ଚାମଚ କଟା ହେଇଥିବା ଅଦା, ଅଧା ଚାମଚ କଟା ହେଇଥିବା ରସୁଣ। ଏସବୁକୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଟିକେ ଭାଜିଦେବା। ଅଦା ରସୁଣ ହାଲକା ଟିକେ ଫ୍ରାଏ କରିଦେଲେ ସୁପ୍ରେ ବହୁତ ବଢ଼ିଆ ଫ୍ଲେଭର ଆସିବ। ଏବେ ଦେବା 1 କପ୍ କଟା ହେଇଥିବା ପିଆଜ ସଣ୍ଡା। ଯଦି ଏଇଟା ନାହିଁ ତାହେଲେ ଆପଣ ୟା ଜାଗାରେ ପିଆଜକୁ କାଟିକି ବି ଦେଇପାରିବେ। 1 ମିନିଟ୍ ହାଇ ଫ୍ଲେମ୍ରେ ଭାଜିକି ଦେବା ଏବେ 1 କପ୍ ମକା, 1 କପ୍ ଗାଜର ପୁରା ଛୋଟ ଛୋଟ କରି କାଟିକି ନେବେ, ଆଉ ଏବେ ଦେବା ଅଧା କପ୍ କଟା ହେଇଥିବା କ୍ୟାପ୍ସିକମ୍। ଯେତିକି ଗାଜର ନେବେ ତାର ଅଧା କ୍ୟାପ୍ସିକମ୍ ନେବେ, ଆଉ ଦେବା ଅଧା କପ୍ ବିନ୍ସ। ଆପଣ ନିଜ ପସନ୍ଦର ଅଲଗା କିଛି ବି ଆଡ଼୍ କରିପାରିବେ ଏଥିରେ, ଯେମିତିକି ବ୍ରୋକୋଲି, ଛତୁ, ପନିର। ଏଇଟା ମକା ସୁପ୍ ବନାଉଛେ ତ ମକାଟା ଟିକେ ଅଧିକ ପକାଇବେ। ଏସବୁକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜିଲା ପରେ ଏବେ ଦେବା ମକାର ପେଷ୍ଟ, ଯେଉଁଟା ଆମେ ଗ୍ରାଇଣ୍ଡ କରି ରଖିଥିଲେ। ଏଇ ପେଷ୍ଟଟା ସୁପ୍କୁ ଗୋଟେ ବେସ୍ ଦେବ। ଆଉ ଏଇଟା ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ରଖିଥିବେ, ନହେଲେ ତଳୁ ପୋଡ଼ିଯିବ। ଏବେ ଦେବା 1 ଲିଟର ପାଣି। ପାଣିକୁ ଟିକେ ଗରମ କରିକି ନେଇଥିବେ, ଆଉ ପାଣି ଦେଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲସେ ମିକ୍ସ କରିକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଇ ସୁପ୍ଟା ବନେଇବାକୁ ହାର୍ଡ଼ଲି ଆପଣଙ୍କୁ 20 ମିନିଟ୍ ହିଁ ଲାଗିବ, ବେଶୀ ଟାଇମ୍ ବି ଲାଗିବନି। ଆଉ ବିଶ୍ୱାସ କରନ୍ତୁ ବହୁତ ଟେଷ୍ଟି ବି ଲାଗିବ। ଏବେ ଏଇଟା ଟିକେ ଫୁଟିଲା ପରେ ଦେଖିବେ ଉପରେ ଏମିତି ଟିକେ ଫେଣ ଭଳିଆ ଆସିଯିବ। ୟାକୁ ଆପଣ ଚାମଚରେ ବାହାର କରିଦେବେ। ଥରେ ବାହାର କରିଦେଲେ ଆଉ ଏଇଟା ହେବନି। ହାଇ ଫ୍ଲେମ୍ରେ 5 ମିନିଟ୍ ଫୁଟିଲା ପରେ ଏଥିରେ କର୍ଣ୍ଣଫ୍ଲୋରର ସ୍ଲରିଟା ପକାଇଦେବା। ଆପଣ ଚାହିଁଲେ ଏଇଟା ନ ପକାଇଲେ ବି ଚଳିବ, କିନ୍ତୁ ସୁପ୍ଟା ହାଲକା ଟିକେ ଗାଢ଼ା ହେଲେ ପିଇବାକୁ ଭଲ ଲାଗିବ। ଆଉ ହଁ, ଏକାଥରେ ସବୁ ଢାଳି ଦେବେନି, ଅଳ୍ପ ଅଳ୍ପ କରି ପକାଇବେ, ଆଉ ଏପଟେ ମିକ୍ସ କରୁଥିବେ। କର୍ଣ୍ଣଫ୍ଲୋର ପକାଇଲା ପରେ ଆଉ 5 ମିନିଟ୍ ଫୁଟାଇବେ, ଆଉ ଦେଖିବେ ସୁପ୍ ଟିକେ ଏମିତି ଗାଢ଼ା ହେଇ ଆସିଲା ବେଳକୁ ଲାଷ୍ଟକୁ ଏଥିରେ ଦେବା 1 ଚାମଚ ଗୋଲମରିଚ ଗୁଣ୍ଡ। ଯଦି ଛୋଟ ଛୁଆଙ୍କ ପାଇଁ ବନାଉଛନ୍ତି ତାହେଲେ ଅଧା ଚାମଚ ପକାଇବେ। ସୁପ୍ଟା ଗରମ ସାଙ୍ଗକୁ ଟିକେ ରାଗ ରାଗ ଲାଗିଲେ ପିଇବାକୁ ଆହୁରି ଟେଷ୍ଟି ଲାଗିବ। ଏବେ ଆମର ମକା ସୁପ୍ ହେଇ ଆସିଲାଣି, ଗ୍ୟାସ୍ ଅଫ୍ କରିଦେବା। କନସିଷ୍ଟେନ୍ସି ଦେଖନ୍ତୁ ସୁପ୍ର ପୁରା ପରଫେକ୍ଟ ଅଛି, ଆଉ ଟେଷ୍ଟ ବି ପୁରା ପରଫେକ୍ଟ ହେଇଥିଲା। ଆଉ ହଁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ଟେ କରିଦେବେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।